ସମସ୍ତଙ୍କୁ ନମସ୍କାର। ଅକ୍ଟୋବର 25 ତାରିଖ ଦିନ ଆମର ରାଜ୍ୟ ମହିଳା କଂଗ୍ରେସ ତରଫରୁ ସ୍ୱାଭିମାନ ସଂକଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ମହିଳାମାନଙ୍କର ବହୁତ ସମସ୍ୟା ଅଛି, ଆଉ ମହିଳାମାନେ ହେଲେ ସ୍ୱାଭିମାନୀ। ତେଣୁ ଆମର ଏଇ ଯେଉଁ ନାଁ ଦିଆହେଇଛି, ତେଣୁ ଆମେ ଯେଉଁ ସ୍ୱାଭିମାନୀ ମହିଳା ଅଛୁ, ଆମେମାନେ ସେଦିନ ସମସ୍ତେ ସଂକଳ୍ପ ନେବୁ ଯେ ଆମେ ମହିଳାମାନଙ୍କ ଉପରେ ଯେଉଁ ସମସ୍ୟା ସବୁ ଘଟି ଯାଉଛି, ତାକୁ ଆମେ କିପରି ଭାବରେ ପ୍ରତିରୋଧ କରିବୁ, କିପରି ଭାବରେ ଆମେ ତାକୁ ଶେଷ କରିବୁ, ତା'ର ସଂକଳ୍ପ ନେବୁ ବୋଲି ଏହି ସମାବେଶର ନାଁ ଦିଆଯାଇଛି, ସ୍ୱାଭିମାନ ସଂକଳ୍ପ ସମାବେଶ। ତେଣୁ ଆମର ଏଥିରେ ମୋର ଯେଉଁ ମୁଁ ନେଲି ମହିଳା କଂଗ୍ରେସର ସଭାପତି ଦାୟିତ୍ୱ ମୁଁ ଗ୍ରହଣ କଲି, ତାପରେ ଏଇଟା ହେଉଛି ପ୍ରଥମ ସମାବେଶ। ଏଥିରେ ଆମର ଆସୁଛନ୍ତି ଆମର ଅଖିଳ ଭାରତ ମହିଳା କଂଗ୍ରେସର ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟା ସାୱାଲେଖେ, ସେ ଆସିକି ଉପସ୍ଥିତ ରହିବେ। ସେ ଉଦ୍ଘାଟନ କରିବେ ଆମର ଏହି ସମାବେଶକୁ, ସେ ଉଦ୍ଘାଟନ କରିବେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସିଏ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦାନ କରିବେ। ଆଉ ଆମର ବହୁତ ଆମର ରାଜ୍ୟର ସବୁ ଜିଲ୍ଲାରୁ ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟରେ ରହିକି ମହିଳାମାନେ ଅଛନ୍ତି, ବିଜୟଲକ୍ଷ୍ମୀ ସାହୁ, ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଯିଏ ପୂର୍ବତନ ମନ୍ତ୍ରୀ, ଆମର କମଳା ସୁଶୀଲା କିରିଆ, ଆମର ଜୟନ୍ତୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆସିଲେ ଆମ ସାଙ୍ଗରେ ଅଂଶଗ୍ରହଣ କରିବେ ଆଉ ଆମକୁ ପ୍ରୋତ୍ସାହିତ କରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଆସି ଆମକୁ ଟିକେ ସହଯୋଗ କରିବେ, କାହିଁକି ନା ବର୍ତ୍ତମାନ ମିଡ଼ିଆ ହେଲା ଆମର ଏକମାତ୍ର ସାହା ଭରସା, ଯିଏକି ଏସବୁ କାର୍ଯ୍ୟକ୍ରମକୁ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ସବୁ ଘଟିଯାଉଛି, ତାଙ୍କ ଉପରେ ଯେଉଁ ଧର୍ଷଣ ହେଉଛି, ତାଙ୍କ ଉପରେ ଯେଉଁ ଅତ୍ୟାଚାର ଘଟୁଛି, ସେସବୁକୁ ଲୋକଲୋଚନକୁ ଆଣିବାକୁ ଏବଂ ତା'ର ପ୍ରତିରୋଧ କେମିତି କରାଯିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ କେବଳ ମିଡ଼ିଆ ହେଉଛି ଏକମାତ୍ର ବିକଳ୍ପ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସିକି 25 ତାରିଖ ଦିନ ଆମ ସହିତ ଯୋଗ ଦେବେ, ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ନିବେଦନ କରିଥିଲୁ। ଆସିଛି ସକାଳ ପୂର୍ବାହ୍ନ 1:30 କଂଗ୍ରେସ ଭବନ।